ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁର ଐତିହାସିକ ଦୋଳ ମେଳନ। ଚଳିତ ବର୍ଷ ଏହି ମେଳନକୁ ପୁରିଛି 523 ବର୍ଷ। ବେଶ ଧୁମଧାମରେ ମେଳନକୁ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅବସରରେ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ସଜେଇ ଭାରୁଆମାନେ ମେଳନ ପଡ଼ିଆକୁ ନେଇଯାଇଥିଲେ। ବିମାନ ଆଗରେ ଶହଶହ ଭକ୍ତମାନେ ପରସ୍ପରକୁ ରଙ୍ଗ ଲଗାଇ ନାଚ ଗୀତରେ ମଜି ଯାଇଥିବା ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ପ୍ରଥମେ ବାବା ପ୍ରସନ୍ନ କ୍ଷୀମେଶ୍ୱରଙ୍କ ମନ୍ଦିରରୁ ଠାକୁରଙ୍କ ପାଇଁ ଅବିର ନେବା ପରେ ମେଳନ ମଣ୍ଡପରେ ବିଜେ କରାଯାଏ। ଶାନ୍ତି ଶୃଙ୍ଖଳାର ସହ ପାଳିତ ହେଉଛି ଏହି ଦୋଳ ଉତ୍ସବ। ସାକ୍ଷାତ ଭାବରେ ରାଧା ମହାଦେବକୁ ସାକ୍ଷାତ ରୂପରେ ରଖାଯାଇଛି, ଯିଏକି ପ୍ରଥମ ଅବିରର ଦାନ, ତାପରେ ସମସ୍ତ ବିମାନ ଅବିର ଦେଇଯିବେ, ଯିଏକି ପ୍ରସନ୍ନ କ୍ଷମେଶ୍ୱର ନୃସିଂହ ନାରାୟଣ ଜୀଉ ଯିଏକି ସପ୍ତମ ବିମାନରେ ଆସି ଅବିର ଦେବେ। ମାନେ ବହୁତ ଟାଇପ୍ରେ ସବୁ ବହୁତ ଡିଜାଇନରେ ସଜାଯାଇଛି, ସପ କାଠି, ହୁଇସିଲ ଏବଂ ଡିଆସିଲ କାଠି, ବାଦାମ ଚୋପା, ଏମିତି ବିଭିନ୍ନ ପ୍ରକାର ଜିନିଷରେ ସଜାଯାଇଛି। ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ରଙ୍ଗ ଖେଳନ୍ତି ଏବଂ ଏ 43 କୋଟି ବିମାନର ମୁଖ୍ୟ ଆକର୍ଷଣ ସାଜସଜ୍ଜା, ଖୁବ୍ ସୁନ୍ଦର ସାଜସଜ୍ଜା ଏଠାରେ ହୁଏ ଏବଂ ଏ ସାଜସଜ୍ଜା ଏକ ମାସ ଆଗରୁ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ଠାକୁରବାଡ଼ିଆ ସେମାନେ ବାହାର ରାଜ୍ୟରୁ କଲିକତା, ବିହାର, ୟୁପିରୁ ଆସି କାରିଗରମାନେ ସାଜସଜ୍ଜା କରନ୍ତି ଏବଂ ଖୁବ୍ ସୁନ୍ଦର ମନଲୋଭା ସାଜସଜ୍ଜାରେ ବିମାନ ଆସନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବ୍ରାହ୍ମଣ ଗାଁର ଏହି ଦୋଳ ମେଳନ ହେଉଛି 523 ବର୍ଷର ପୁରୁଣା। ଏ ଦୋଳ ମେଳନ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ଦିନରୁ ପାଳନ ହୋଇଆସୁଥିବା ବିଶ୍ୱାସ ରହିଛି। 5 କୋଟି ବିମାନକୁ ନେଇ ଆରମ୍ଭ ହୋଇଥିବା ମେଳନ ଉତ୍ସବ ଆଜି 43 କୋଟି ବିମାନରେ ପହଞ୍ଚିଛି। ମହାପ୍ରଭୁ ଚୈତନ୍ୟ ଦେବଙ୍କ ସମୟରୁ ହୋଇଛି ଯିଏକି ଆଜିର 523ତମ ବର୍ଷ। 523ତମ ବର୍ଷ ଯେଉଁ ପୂର୍ବଜ ଭକ୍ତମାନେ ପ୍ରଥମେ 5ଟି ବିମାନରେ ଇଏ ମେଳନ ଆରମ୍ଭ ହୋଇଥିଲା, ଅଧିକାରୀ, ପଣ୍ଡା, ବଙ୍ଗାଳୀ, ମିଶ୍ର, ସେନାପତି, ଏ 5 ବିମାନରେ ତାଙ୍କର ଆରାଧ୍ୟକୁ ଆଣି ଏ ମେଳନ ଆରମ୍ଭ କରିଥିଲେ। ଆଜି 43 ବିମାନରେ ପରିଗଣିତ ହୋଇଛି ଏକମାତ୍ର ସେ ରାଧା ମାଧବଙ୍କ, ରାଧାକୃଷ୍ଣଙ୍କର କୃପାରୁ। ବ୍ରାହ୍ମଣ ଗାଁ ଯେଉଁଟିକି 16 ଶାସନର କେନ୍ଦ୍ରବିନ୍ଦୁ, ସେଇ 16 ଶାସନର ମଧ୍ୟରୁ ବ୍ରାହ୍ମଣ ଗାଁରେ ଇଏ ମେଳନ ଅନାଦିକାଳରୁ ଚୈତନ୍ୟ ଦେବଙ୍କର ଜନ୍ମର ପରବର୍ତ୍ତୀ କାଳରେ 1485 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ କାଳରେ ଇଏ ମେଳନ ସୃଷ୍ଟି ହୋଇଥିଲା। କେବଳ ବିଧି ବିଧାନ ନୀତିକାନ୍ତି ପାଳନ କରାଯାଉଥିଲା। ଚଳିତ ବର୍ଷ ଇଏ ପାଇଁ ଅପୂର୍ବ ସୁଯୋଗ ଭକ୍ତମାନଙ୍କ ପାଇଁ। ଇଏ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଏକତ୍ର ଦର୍ଶନ କରି ତାଙ୍କର ପୁଣ୍ୟ ଲାଭ କରିଛନ୍ତି। ବ୍ରାହ୍ମଣ ଗାଁର ଏହି ଉତ୍ସବ ଏବେ ଜିଲ୍ଲାର ଗଣପର୍ବରେ ପରିଣତ ହୋଇଛି, ଯାହାକୁ ଦେଖିବାକୁ ଦୂରଦୂରାନ୍ତରରୁ ଲୋକେ ଧାଇଁ ଆସିଥିବା ଦେଖିବାକୁ ମିଳିଛି। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।